ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା, ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହୋଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍, ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଢ଼ି ହୋଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସିଏ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ସେ ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ସିଏ କତିପଦାର ବହୁ ଆପଣଙ୍କର କହିବାର କିଛି ଅସୁବିଧା କହିଲେ।